नमस्कार मालिके जय जगन्नाथ सकाल सकाल बोमो ପାଇଁ ଭାତ ଆଉ ଆଳୁ ଚକଟା ନେଇ ଆଇଲେ ମୁଁ ଟିକେ କଚ କଚ କରିକି ଆଉ ଟିକେ ଆଳୁ ଚକଟି ଦେଲି ତାପରେ ଗାଁ ଗାଁ କରି ପଖାଳ ଭାତ ଖାଇଦେଲି ଖାଇସାରି ଦେଖିଲା ବେଳକୁ ଘରେ କିଛି ପରିବା ନାହିଁ ତାପରେ ସାଙ୍ଗେ ସାଙ୍ଗେ ମୁଁ ଗାଡି ନେଇକି ହାଟକୁ ପଳେଇଲି ସଉଦା କରିବାକୁ ତାପରେ ହାଟରେ ଯାଇ ପହଞ୍ଚି ଗଲି ପରିବା ଶାଗ କିଣିକି ବ୍ୟାଗ ଫୁଲ କରିଦେଲି ତରଭୁଜ ଦେଖି ଲୋଭ ହେଲା ଗୋଟେ ତରଭୁଜ କିଣି ନେଇ ପଳେଇ ଆଇଲି ତାପରେ ଶୁଖୁଆ ଦେଖି ଲୋଭ ହେଲା ତାପରେ ଶୁଖୁଆ ଉଠେଇ ନେଇ ପଳେଇ ଆଇଲି ତାପରେ ଗ୍ରୋସରୀ ଜିନିଷ ସରିଯାଇଥିଲା ଗ୍ରୋସରୀ ଜିନିଷ ବି ନେଇ ଆଇଲି ତାପରେ ଗାଡିରେ ବ୍ୟାଗ ଟଙ୍ଗି ଚୁପଚାପ ଘରୁ ପଳେଇ ଆଇଲି ବୋଉ କହିଲେ ଭୋକ କଲାଣି ତରଭୁଜ କାଟିଦେ ଖାଇଦବା ତାପରେ ଫଟାଫଟ ମୁଁ ତରଭୁଜକୁ କାଟିଦେଲି ବିଟଲୁଣ ଟିକେ ମାରିଦେଲି ମା ପୁଅ ମଡ ମଡ କରି ସବୁ ଜାଗା ତରଭୁଜକୁ ଖାଇଦେଲୁ ହାଟରୁ ଶାଗ ଆଣିଥିଲି ବୋଉ ବେଗରୁ ଶାଗ କାଟିକି ଶାଗ ବାଛିଦେଲେ ତାପରେ ଶାଗକୁ ଧୋଇକି ରଖିଦେଲେ କରେଇରେ ତେଲ ପକେଇଦେଲେ ତେଲରେ ସୋରିଷ ପକେଇଦେଲେ ପିଆଜ ପକେଇଦେଲେ ପିଆଜ ନାଲି ହେଲା ପରେ ଶାଗକୁ ପକେଇଦେଲେ ତାପରେ ଶାଗକୁ ଉପର ତଳ କରିଦେଲେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ ଛେଚା ରସୁଣକୁ ପକେଇଦେଲେ 4-5ଟା ଲଙ୍କା ପକେଇଦେଲେ ଟିକେ ପାଣି ଦେଇ ଘୋରେଇ ଦେଲେ ତାପରେ ଉଠେଇଦେଲେ ଆମର ପ୍ରସ୍ତୁତ ହେଇଗଲା ଶାଗ ତାପରେ ଆଳୁ ପୋଡା ହେଇଥିଲା ବୋଉ ଚୁଲିରେ ଆଳୁ ବାହାର କରିଦେଲେ ତାପରେ ଆଳୁକୁ ମୁଁ ଭଡା ଭଡା ଛଡେଇ ଦେଲି ତାପରେ ବୋଉ ଆଳୁରେ ପିଆଜ ଲଙ୍କା ଲୁଣ ତେଲ ପକେଇଦେଲେ ତାପରେ ମୁଁ ଆଳୁକୁ ଭଲ ଭାବରେ ଚକଟି ଦେଲି ତାପରେ ବୋଉ ଭାତ ଶାଗ ଭଜା ବାଢି ଦେଲେ ତାପରେ ଆଳୁ ଚଟଣି ଆମ୍ବ ବାଢି ଦେଲେ ଭାତରେ ଲେମ୍ବୁ ଚିପୁଡ଼ି ଦେଲି ତାପରେ ଗାଁ ଗାଁକିରି ପଖାଳ ଭାତ ଦାବି ଦେଲି କି ଟେଷ୍ଟ କି ସ୍ୱାଦ ଆଜିର ଭିଡିଓ ଯଦି ଭଲ ଲାଗୁଥିଲା ତାହେଲେ ଭିଡିଓକୁ ଲାଇକ୍ କରିବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବନି ଦେଖା ଆଉ ଗୋଟେ ନେକ୍ସଟ ଭିଡିଓରେ ରହିଲି ଜୟ ଜଗନ୍ନାଥ।